ମୋତେ ଗୋଟେ ବାପା ଯେମିତି ଗୋଟେ ଝିଅକୁ ଫୋନ୍ କରନ୍ତି ସେ ମୋତେ ଡେଲି ଫୋନ୍ କରୁଥିଲେ ଆଉ 28 ତାରିଖ ଦିନ ସେ ମୋତେ ଫୋନ୍ କରିକି କେଜାଣି ବିଧିର ବିଧାନ କହନ୍ତୁ କି କ'ଣ ମୋତେ ବହୁତ ଫୋନ୍ କରିକି ଡାକୁଥିଲେ କି ମୁଁ ଏଠି ନଥିଲି ତ ମୋତେ ଫୋନ୍ କରିକି କହିଥିଲେ କି ତୁ ଜଲ୍ଦି ଜଲ୍ଦି 29th ହିଁ ତୁ ପଳେଇଆ କହିକି ମୋତେ କହିଥିଲେ ଆଜି ବି ସେ କଥା କହିଲା ବେଳେ ମୋ ଦେହ ଥରି ଯାଉଛି କି ମୁଁ ମୋ ବାପାଙ୍କ ସହିତ ସେଇଟା ଲାଷ୍ଟ କଥା ହେଇଥିଲି ବୋଲି ଆଉ କିନ୍ତୁ କ'ଣ କରିବା ବିଧିର ବିଧାନ ଅଛି କିଛି ନାହିଁ ଖାଲି ଡାକୁଥିଲେ ମୋତେ କି ଜଲ୍ଦି ପଳେଇଆ ତାଙ୍କୁ ଦେଖିବାର ଥିଲା ସେ ମୋତେ କହୁଥିଲେ ପ୍ଲିଜ୍ କମ୍ ଫାଷ୍ଟ କହିକି ମାନେ ସେମିତି ନର୍ମାଲ ଗୋଟେ ବାପା ଝିଅର ଯେମିତି ସମ୍ପର୍କ ଥାଏ ସେ ହିସାବରେ ମୋତେ କହିଲେ କି ଜଲ୍ଦି ପଳେଇଆ କିନ୍ତୁ ମୁଁ ଭାବିଲି କି ହଁ ଠିକ୍ ଅଛି 30 ତାରିଖ ତ ପହଞ୍ଚିବି କିନ୍ତୁ ମୁଁ ଭାବିନଥିଲି କି ଏମିତି ଗୋଟେ ଅଘଟଣ ଘଟିଯିବ କହିକି।